କି ପବନ କାଚ କର ଆଉ ଆଉ ଦେଖ ପୁରା ଉଡେଇଥିଲା ଦେଖ ଗଛ ଦେଖ ଗଛ ଓକେ ଭାଇ ଲାଇଟ୍ ଅନ୍ कर दे लाइट ऑन कर दिया देखा मैं देख तो कितनी जैसे बातें दे किसी देखा होनी रास्ता देखा होनी से लोग ना कंप्यूटर तक उड़ी नहीं गए ତଳଟା ଦେଖୁଛ ନା କେମିତି ଦେଖାଯାଉଛି ଅନ୍ଧାର ପୁରା କିଛି ନାହିଁ କିଛି ନା ଗୋଟେ କିଡେ ଜଣେ ଧୋଇ ଓ ଭାଇ ସେ ଲୋକମାନେ ଆସିପାରୁନାହାନ୍ତି ସିଆଡେ ପୁରା ଭୟାନକ